ଶୀତୁଆ ପାଗକୁ ଇଭିନିଂରେ ଯଦି କିଛି ନୂଆ ଟ୍ରାଏ କରିବାର ଅଛି ତେବେ ଆଜିର ଏ ରେସିପିଟି ଆପଣମାନଙ୍କ ପାଇଁ। ଆଜି ଆମେ କେବଳ ହାଫ୍ କପ୍ ସୁଜିରେ ଚିଲ୍ଲି ପକୋଡ଼ା ବନେଇବା। ଜୟ ପୁଣି ବିନା କର୍ଣ୍ଣଫ୍ଲୋରରେ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଲ୍ଲି ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ସୁଜି। ଏଠି ମୁଁ ହାଫ୍ କପ୍ ସୁଜି ନେଇଛି। ଯେଉଁ କପ୍ରେ ମାପିକି ଆପଣ ସୁଜି ନେବେ ସେଇ କପ୍ରେ ମାପିକି 1 କପ୍ ବେସନ ନେବେ। ଏବେ କ'ଣ କରିବେ ନା ସେଥିରେ ଦେବା ପାଣି। ପାଣିର କ୍ୱାଣ୍ଟିଟି ଆପଣ ମାନେ ଦେଖିକି ନେବେ, କାହିଁକିନା ଇଏ ଟିକେ ଗାଢ଼ା ହେବା ଦରକାର। ଏଠି ମୁଁ 1 କପ୍ ପାଣି ନେଇଛି। ଏବେ କ'ଣ କରିବା ନା ଆକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇବା। ଏକାଥରକେ ସବୁ ପାଣି ଦେବେନି, କାହିଁକିନା ବ୍ୟାଟରଟା ଆମର ମାନେ ପତଲା ହେବନି, ମାନେ ଥିକ୍ ହେବନି, କି ଟିକେ ଗାଢ଼ା ଟାଇପ୍ରେ ରହିବ। ଏବେ ଆମେ କ'ଣ କରିବା ତାକୁ ଭଲସେ ଆମେ ଫେଣ୍ଟି ନେବା। ଫେଣ୍ଟିଲା ପରେ ଏଥିରେ ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଢ଼ା ଆଡ଼୍ କରୁଛି। ସୋଢ଼ା ପକାଇକି ଆମେ କ'ଣ କରିବା ନା ଆକୁ ଆମେ ଭଲସେ ଆଉଥରେ ଫେଣ୍ଟି ନେବା। ଫେଣ୍ଟିକି ଆକୁ ମୁଁ 15 ମିନିଟ୍ ରେଷ୍ଟ ଦେଇଦେଉଛି। ଏବେ ଆମେ ନେବା ରସୁଣ। ଏଠି 10ରୁ 15 କୋଲା ରସୁଣ ନେଇଛି, 2ଟି କଞ୍ଚା ଲଙ୍କା, 2ରୁ 3 ଇଞ୍ଚି ଅଦା ନେଇଛି। ଏବେ କ'ଣ କରିବା ନା ପ୍ରଥମେ ରସୁଣକୁ ମୁଁ କ'ଣ କରୁଛି ନା ପାଣିରେ କିଛି ସମୟ ବତୁରେଇ ଦେଇଛି 1 ମିନିଟ୍, ଯେମିତିକି ରସୁଣ ଚୋପାଟା ଆମର ଶୀଘ୍ର ଛାଡ଼ିଯିବ। ସେଇ ଭିତରେ ମୁଁ କଞ୍ଚା ଲଙ୍କା ଅଦା କାଟି ନେଉଛି। ଆପଣ ଚାହିଁଲେ ଆକୁ ଗ୍ରେଟ୍ ମଧ୍ୟ କରିନେବେ। ଏବେ ଏପଟେ ଦେଖନ୍ତୁ ଆମର ରସୁଣଟା ବଢ଼ିଆ ସେ ବତୁରି ଗଲାଣି। ଆମେ କ'ଣ କରିବା ନା ଚୋପାଟାକୁ କାଢ଼ି ନେବା। ଚୋପା ରସୁଣକୁ ପାଣିରେ ପକାଇକି ଯଦି ଆପଣ ଚୋପା ଛଡ଼ଉଛନ୍ତି ତାହେଲେ ଇଜିଲି ରସୁଣ ଚୋପା ମାନେ ସାଙ୍ଗେ ସାଙ୍ଗେ ହିଁ ଛାଡ଼ିଯାଏ। ଦେଖନ୍ତୁ ମାନେ ଚଟାପଟ ବାହାରିଯିବ ରସୁଣ। ସବୁଯାକ ରସୁଣ ଚୋପା ଛଡ଼େଇକି ଏଥିରୁ ମୁଁ 6ରୁ 7 କୋଲା ରସୁଣକୁ ଚପ୍ କରି ନେଉଛି। ଏବେ କ'ଣ କରିବା ନା ଆଉ ଯେଉଁ 4ରୁ 5 କୋଲା ରସୁଣ ବଳିଲା ତାକୁ ଆମେ କ'ଣ କରିବା ନା ଛେଚି ନେବା। ଆଉ ଏଠି ମୁଁ 2ରୁ 3 ଇଞ୍ଚ ଅଦାରୁ ଆଉ ଅଳ୍ପ କିଛି ଅଦା ଏଠି ମୁଁ ନେଉଛି ଛେଚିବା ପାଇଁ। ଗୋଟେ କଞ୍ଚା ଲଙ୍କା, ଆଉ ଲଙ୍କାର କ୍ୱାଣ୍ଟିଟି ଆପଣ ଦେଖିକି କମ୍ ବେଶୀ କରିପାରିବେ। ଛେଚି ସେ ରଖିଛେ ମାନେ 15 ମିନିଟ୍ ପରେ ଆମର ଯେଉଁ ବ୍ୟାଟରଟା ଅଛି ସେ ବ୍ୟାଟରରେ ଆମେ ତାକୁ ଆଡ଼୍ କରିବା। ଏବେ ଆମେ ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଟିକେ ଦେଖିକି ଦେବେ, କାହିଁକିନା ଏଥିରେ ଲୁଣର ଭାଗଟା ଟିକେ ଅଧିକ ହେଇଗଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁ ଲୁଣର ଭାଗଟା ଟିକେ କମ୍ ରଖିବେ। ଏବେ କ'ଣ କରିବା ନା ଏଥିରେ ଦେବା ହାଲକା ଟିକେ ମାନେ ତେଲ, ମାନେ 1 ଚାମଚ ଆମେ ରିଫାଇନ୍ ଅଏଲ୍ ଆମେ ଆଡ଼୍ କରିବା। ଅଏଲ୍ ଆଡ଼୍ କରିକି ଆକୁ ଆମେ ଭଲସେ ଫେଣ୍ଟି ନେବା। ଆଉଥରେ ଆକୁ ଆପଣ ଯେତେ ଫେଣ୍ଟିବେ ସେ ପୁରା ମୁସମୁସ୍ ମଧ୍ୟ ରହିବ, ଭିତର ସଫ୍ଟ ରହିବ, ଆଉ ଭଲ ଫୁଲିବ ମଧ୍ୟ। ଆଗରୁ ମୁଁ କିଛି ରିଫାଇନ୍ ତେଲକୁ ବସାଇ ଦେଇଥିଲି ଗ୍ୟାସ୍ ଉପରେ। ସେ ବଢ଼ିଆ ସେ କ'ଣ ହେଇଛି ନା ତାତିକି ଅଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏବେ ଆମେ ସେଥିରେ ଯେଉଁ ବ୍ୟାଟରକୁ ପକାଇବା ଅଳ୍ପ ଅଳ୍ପ ନେଇକି ତାକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ପ୍ରଥମେ ଗୋଟେ ସାଇଡ଼୍ ହବାକୁ ଦେବେ। ଗୋଟେ ସାଇଡ଼୍ ତାର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆରପଟ ସାଇଡ଼୍କି ଲେଉଟେଇବା। ଆର କଲର୍ଟା ଯେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବ ତାକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ଟାଇପ୍ର ମୁଁ ସବୁଯାକ ମାନେ ପକାଇକି ଛାଣି ନେଉଛି। ଛାଣି ସାରିଲା ପରେ ଏଠି ଦେଖନ୍ତୁ ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଆକୁ ସ୍ଲାଇସ୍ କରି କାଟୁଛି, ପୁରା ପତଲା କରିବେନି, ଟିକେ ମୋଟା ମୋଟା ସାଇଜ୍ର କାଟିବେ। କଡ଼େଇରେ କିଛି ତେଲ ଥିଲା, ମୁଁ ତାକୁ ରଖିଦେଇଛି। ଆଉ କଡ଼େଇରେ ମୁଁ ଅଳ୍ପ 2ରୁ 3 ଚାମଚ ତେଲ ରଖିଛି ମାନେ ଫ୍ରାଏ କରିବା ପାଇଁ। ଏବେ କ'ଣ କରିବା ନା ସେଥିରେ ଅଦା, କଞ୍ଚା ଲଙ୍କା, ରସୁଣ, ପିଆଜକୁ ପକାଇ ନେବା। ପକାଇକି ଆମେ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏଠି ମୁଁ କିଛି କ୍ୟାପ୍ସିକମ୍ ମାନେ ଫାଳେ କ୍ୟାପ୍ସିକମ୍କୁ କାଟିକି ଲମ୍ବା ଲମ୍ବା ସାଇଜ୍ର କାଟିକି ନେଇଛି। ଆକୁ ମଧ୍ୟ ପକାଇକି ଆମେ ଭାଜିବା, ଯେମିତିକି ଟିକେ ସଫ୍ଟ ହେଇଯିବ। ପିଆଜ ଆଉ କ୍ୟାପ୍ସିକମ୍ ଆମର ଟିକେ ସଫ୍ଟ ହେବ। କିନ୍ତୁ ଆପଣ ଚିଲ୍ଲିକି ବନାଉଛନ୍ତି ମାନେ ପୁରା ସଫ୍ଟ କରିବେନି, ଟିକେ କଞ୍ଚା ରହିଲେ ଚିଲ୍ଲିଟା ଖାଇବାକୁ ଭଲ ଲାଗେ। ଏବେ ଆମେ ଏଥିରେ 2ରୁ 3 ଚାମଚ ଟମାଟୋ ସକ୍ସ, 1 ଚାମଚ ଚିଲ୍ଲି ସକ୍ସ, 1 ଛୋଟ ଚାମଚ ସୋୟା ସକ୍ସ, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଛୋଟ ଚାମଚ ନେବା ଆମେ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣ ଚାହିଁଲେ ନର୍ମାଲ ଲଙ୍କା ପାଉଡ଼ର ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିପାରିବେ। ଆଉ 1 ଚାମଚ ନେବା ଛୋଟ ଚାମଚ ଚିକେନ୍ ମସଲା ପାଉଡ଼ର। ଏବେ କ'ଣ କରିବା ନା ଆକୁ ପକାଇକି ଆକୁ ଆମେ ଗୋଳେଇ ନେବା। ଆଉ ଏଠି ମୁଁ 2 ଚାମଚ ପାଣି ଆଡ଼୍ କରୁଛି, କାହିଁକିନା ଆର ପାଣିର କ୍ୱାଣ୍ଟିଟି ଟିକେ ତଳେ ଲାଗିଯାଇପାରେ, ତେଣୁକରି 2 ଚାମଚ ପାଣି ମୁଁ ଏଠି ଆଡ଼୍ କରିଛି। ଆଡ଼୍ କରିକି ଆକୁ ଆମେ ଗୋଳେଇ ନେବା। ଆଉ ଏଠି ଦେଖନ୍ତୁ ମୁଁ ଛୋଟ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର ନେଇଛି। 3 ଚାମଚ ପାଣି ଏଥିରେ ଆଡ଼୍ କରି ଏବେ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିକି ଆକୁ ଆମେ ଲୋ ଫ୍ଲେମ୍ରେ
ଗୋଟେ ମିନିଟ୍ ୟାକୁ ଛାଡ଼ିଦେବା। ଆଉ ବେଶୀ ସମୟ ୟାକୁ ରଖିବେନି, ରଖିଲା ପରେ କ'ଣ ହେବ ନା ମାନେ ଆମର କର୍ଣ୍ଣଫ୍ଲୋରଟା ହାର୍ଡ଼ନେସ୍ ହେଇଯିବ। ଏଠି ଯେଉଁ ମୁଁ କର୍ଣ୍ଣଫ୍ଲୋରଟା ଆଡ଼୍ କରିଛି ଏଇଟା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇ ଷ୍ଟେଜ୍ରେ ଦେଖନ୍ତୁ ଅଧିକ ଆପଣ ମାନେ ଇଏ ରହିବନି, ଏଇ ଟାଇପ୍ର ମାନେ ଶୁଖିଲା ଟାଇପ୍ର ଟିକେ ରହିବ। ତାପରେ ଏବେ ଆମେ ଛାଣିକି ରଖିଥିବା ପକୋଡ଼ାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ତାକୁ ଗୋଳେଇ ନେବା। ବେଶୀ ସମୟ ୟାକୁ ରଖିବେନି ଗ୍ୟାସ୍ ଉପରେ, କାରଣ ଏଇ ପୁରା ସଫ୍ଟ ହେଇଯିବ। ଆକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ବନେଇକି ଖାଉଛନ୍ତି ତାହେଲେ ହିଁ ସାଙ୍ଗେ ସାଙ୍ଗେ ଆପଣ ଚିଲି ୟାକୁ ବନେଇକି ଖାଇବେ, ତାର ମଜା କିଛି ଅଲଗା। ଉପର ମୁସମୁସ ଲାଗିବ, ଭିତରେ ସଫ୍ଟ ଲାଗିବ, ଖଟା ମିଠା ଫ୍ଲେଭର ରହିବ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ କିଛି ଧନିଆ ପତ୍ରକୁ ମଧ୍ୟ ଗାର୍ନିସ୍ କରିନେବା। ଏବେ ଆପଣଙ୍କ ରେଡି ହେଇଗଲା ଚିଲି ପକୋଡା। ରହୁଛି, ପୁଣି ଦେଖା ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର, ଭଲ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।